ସମ୍ମାନୀୟ ପୂଜନୀୟ ଓ ଆଦରଣୀୟ ଦର୍ଶକ ବନ୍ଧୁ, ଆମେ ଆଜି ଜାଣିବାକୁ ଚାହିଁବା ଯେ ଭଗବାନ ଶିବଶଙ୍କରଙ୍କ ହାତରେ ତ୍ରିଶୂଳ, ଯାହା ପୁରାଣ ବର୍ଣ୍ଣନା ଏବଂ କେଉଁ ମନ୍ଦିରରେ ଦେଖିବାକୁ ମିଳୁଛି ସେହି ବିଷୟରେ। ଭଗବାନ ଶିବଶଙ୍କର ସର୍ବସିଦ୍ଧି, ସର୍ବନୃତ୍ୟ, ସର୍ବରେ ସିଏ, ସତ୍ୟରେ ସିଏ, ତ୍ରେତୟାରେ ସିଏ, ଦ୍ୱାପରରେ ସିଏ, କଳିରେ ବି ସିଏ। ତାଙ୍କର ମହିମା ଅପାର, ତାଙ୍କର ବର୍ଣ୍ଣନା ସ୍ୱୟଂ କାଳିଦାସ ବି କରିପାରିନଥିଲେ। କିନ୍ତୁ ଭଗବାନଙ୍କ ହାତରେ ତ୍ରିଶୂଳ କାହିଁକି? ସେ ତ ଚାହିଁଲେ କିଛି ବି ଭସ୍ମ କରିବେ। ତୃତୀୟ ନେତ୍ରରେ ଯାହାକୁ ଦେଖିବେ, ଯେଉଁ ପରିସ୍ଥିତିରେ ହଉ ସେ ଭସ୍ମ ହବ। ବେକରେ ନାଗ ଅଛି, ଯାହାର ବିଷକୁ ସମ୍ଭାଳିବାର ଏ ସଂସାରର କାହାର ପାବାର ନାହିଁ। ଭୂତ, ପ୍ରେତ, ଚିରକୁଣି, ନନ୍ଦୀ, ବାଘ ସବୁ, ହେଲେ ସିଏ କ'ଣ ପାଇଁ ତ୍ରିଶୂଳ ଧରିଛନ୍ତି ହାତରେ? ଯେପରି ଆପଣଙ୍କର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଯଦି ଆସନ୍ତି, କ'ଣ ବନ୍ଧୁକ ଧରିକି ଆସିବେ? ନାଇଁ ନା। ଭଗବାନ ତ୍ରିଶୂଳ କାହିଁକି ଧରିବେ? ଯିଏ ସର୍ବମୟ, ସର୍ବଶକ୍ତିର ଆଧାର, ସେ ଫେର ତ୍ରିଶୂଳ କାହିଁ ଧରିବ? ଯଦି ବା ଧରିଛି, ଏଟା ତ ହେଉଛି ଲଜିକ୍ ଆଜ୍ଞା। ପ୍ରକୃତର ମ୍ୟାଜିକରେ କ'ଣ ହେଇପାରିବ? ତ୍ରିଶୂଳ। ତାହା ଏହା ଲୁହାର ତିଆରି ନୁହେଁ। ଜାଣିବା ଆସନ୍ତା ଏପିସୋଡରେ ଭଗବାନ ଶିବଶଙ୍କରଙ୍କ ହାତରେ ଲୁହାର ବର୍ଣ୍ଣିତ ତ୍ରିଶୂଳ ପ୍ରକୃତର ସତ୍ୟ ନା ମିଥ୍ୟା। ଯଦି ସତ୍ୟ, ଲଜିକ୍ ହେଇପାରେ, କିନ୍ତୁ ମ୍ୟାଜିକ୍ ନୁହେଁ। କାରଣ ତ୍ରିଶୂଳ ଧରିକି ସିଏ କୁଆଡ଼େ ଯାଇପାରିବେ? ସମସ୍ତେ କହୁଛନ୍ତି ତ୍ରିଶୂଳ ତ୍ରିଶୂଳ ତ୍ରିଶୂଳ। କ'ଣ ଯୁଆଡ଼େ ଯିବେ ତ୍ରିଶୂଳ ଧରିକି? ସେ ତିନିଟା ଲୋକ କ'ଣ ଦରକାର ତାଙ୍କ ପାଖର? ଯାହାର ଆଖିର ପାୱାର ଅଛି, ଯାହାର ନିଶ୍ୱାସର ପାୱାର ଅଛି, ଯାହା ପାଖରେ ଭୂତ, ପ୍ରେତ, ଚିରିକୁଣି ସମସ୍ତେ ଅଛନ୍ତି, ନନ୍ଦୀ, ଭୃକନ୍ଦୀ ସବୁ, ଗଣେଶ, କାର୍ତ୍ତିକ, ଦେବୀ ଦୁର୍ଗାଙ୍କ